ମୋ ମିସେସ୍ କହିଲା ହଇଟି ହଇଟି ସେ ବୁଝୁଛି ନା ମୁଁ କ'ଣ ହେଇଛି କହୁନା, କହିଲା ଆସିଲା ବେଳକୁ ଟିକେ ମିଠା ନେଇକି ଆସିବ ଆଉ, ପାର୍ଟିଟା କାହିଁକି ଆଜି ଟିକେ ଆମ୍ବିଳା ଆମ୍ବିଳା ଲାଗୁଛି ଆଉ, ଟିକେ ମିଠା ଖାଇଦେବା ହଉ ଆଉ, ମୁଁ ମିଠା ନେଇକି ଆସିଲି ଆଉ, ଆସିକି ଘରେ ରଖିଲି, ଘରେ ରଖି ନେଇ ସେ ଖାଇଲେ ଆଉ, ଖାଇକି କହିଲେ ହଇଟି କ'ଣ ତମେ କ'ଣ ଆଜି ମିଠା କେଉଁଠୁ ଆଣିଛ? ମୁଁ କହିନି ଗାଙ୍ଗୁରାମରୁ ଆଣିନି, କହିଲା ତମେ ପଇସା ଦେଇଛ ନା? ମୁଁ ହଁ ପଇସା ଦେଇଛି, ପୁରା ବାକି ଆଣିଛ? ମୁଁ ନା ମୁଁ ବାକି ଆଣିନି, ପୁରା କମ୍ ମୂଲେଇକି ପଇସା ଆଣିଛ, କମ୍ ଦେଇଛ? ମୁଁ ନା ମୁଁ ତ କମ୍ ଦେଇ, ଯାହା ସେ ରେଟ୍ ନେବା କଥା ନେଇଛି, ମୁଁ କ'ଣ ହେଇଛି କ'ଣ କ'ଣ ଏ ନାଗୁଛି ଯେମିତି ବାସି ବାସି ନାଗୁଛି, ରାଡ଼ୁ ରାଡ଼ୁ ନାଗୁଛି, ମୁଁ ମିଠା କ'ଣ ରାଡ଼ୁ ରାଡ଼ୁ ନାଗିବ, ବାସି ବାସି ନାଗିବ କ'ଣ? କହିଲା ଏଇ ତମେ ନଉନା ଖାଇବ, ମୁଁ ଖାଇବି କ'ଣ ପଇସା ମିଠା ପାବ, ସାଙ୍ଗେ ସାଙ୍ଗେ କ'ଣ ନେଇକି ଆସିଲି ସେ ତିଆରି କରୁଥିଲା କ'ଣ? କହିଲା ତମେ ଜାଣିନା ନା, ତମେ ପଇସା ପତ୍ର କମ୍ ଦେଇଛ ନହେଲେ ମୂଲେଇଛ ନହେଲେ ତାକୁ କାଟିକି ପଇସା ଦେବ, ନା ସେ କଥା କହୁନା, କହିଲା ରାଡ଼ୁ ରାଡ଼ୁ। ମୁଁ କହିଲି କ'ଣ ତମ କାକୁଡ଼ି ଆଜି ଖାଇଥିଲେ? ହଁ ମୁଁ ଆଜି କାକୁଡ଼ି ଖାଇଥିଲି ବା, ମୁଁ ସେଇ ନାଗି ସେ କାକୁଡ଼ି ଖାଇବାଟା ବୋଧେ ତମକୁ ରାଡ଼ୁ ରାଡ଼ୁ ନାଗୁଛି ଆଉ ବାସି ବାସି ନାଗୁଛି ଆଉ, ହଁ ହେଇଥିବ ବା।